ନନା ମା ସମସ୍ତଙ୍କୁ ମୁଣ୍ଡେ ମାରିଦିଅ ମନ୍ଦିର ଯିବ ଯାଅ ଗଲା ରେ ଆସିଲାନି ହାପି ବାର୍ଥଡେ ଟୁ ୟୁ ହାପି ବାର୍ଥଡେ ଟୁ ୟୁ ଖାଇବା ତ ଲାଗିଗଲା ଆଗ ଆମ ମାମା ଆଣ୍ଟୁ ରିଭ୍ୟୁ ନେବା ସରୁ ଘଣ୍ଟା କହିଲା ବେଳକୁ ଶୁଖୁଟା ଉଠିଲା ଆଉ ସରପ୍ରାଇଜ ମୁନାବୁ ହେ ଗଲା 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 ଧଇଲା ଧଇଲା ତମକୁ ବାଏ ଆୟୁଷ ବାଏ କୁଆଡେ ଯାଉଛ ବୁନିଆକୁ ତମର ଆଜି ହାପିଟି ମନ ଶାନ୍ତି ହବ ନାହିଁ ଆଉ ଏଇଠୁ ସୁନୀଲ ଭାଇ ଆମେ ଯିବା କାମ ଅଛି ତ ଗୋଟେ ଏଇଠି ବୁଲିକି ଛାଡ଼ିଦିଅ ଜୟ ଜଗନ୍ନାଥ ସାଙ୍ଗମାନେ ତ ସାଙ୍ଗମାନେ ଏବେ ଜଷ୍ଟ ଉଠିକି ଗାଧୁଆ ପାଧୁଆ ତ ହେଇନାହିଁ ଖାଲି ଟିକେ ବ୍ରସ୍ କରି ଖାଇ ପିଇ ଦେଇକି ବାହାରି ଯାଇଛି ମାନେ ନଟିଆ ଭାଇର ମୋର ଆଉ ସୁକୁଟାଇର ଏବେ ଯିବୁ ଟିକେ ମାର୍କେଟିଂ କରିବାକୁ ଆଇଁଷ ଜିନିଷ କିଛି ଆସିବ ଆଉ କିଛି ସଉଦା ପତ୍ର ଆସିବ ଯେହେତୁ ଆଜି ଆମ ବାବୁଙ୍କର ଆଜି ଜନ୍ମଦିନ ଆଶୁତୋଷଙ୍କର ତ ଘୋଗା ଟିକେ ହେବ ଆଉ ରାତିକି ଟିକେ ନଟିଆ ଭାଇ ଆମର କାର୍ଟୁନ୍ ପ୍ରୋଗ୍ରାମ୍ ରଖିଦେଇଛି ଆଉ ରାତିକି ବି ଆମର ଭଜନ ପ୍ରୋଗ୍ରାମ୍ ରହିଯାଇଛି ସବୁବେଳେ କାମ ରହିଯାଇଛି ତ ସେଥିଲାଗି ଆମେ ଭାବିଲୁ ଦିନବେଳା ସବୁ କାର୍ଯ୍ୟକ୍ରମ ସାରିଦେବୁ ଆଉ କୁଣିଆ ମୈତ୍ର ବି ସମସ୍ତେ ଆସିବେ ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟା ତ ଏପଟୁ ମୁଁ ଷ୍ଟାର୍ଟ କଲି ତ ସମୟ ବର୍ତ୍ତମାନ ଯେମିତି କହିଲି 9:30 ପାଖାପାଖି ତ ସେପଟୁ ମୁଁ କିଣାକିଣି ସାରିକି ଆସିଲେ ଏପର୍ଯ୍ୟନ୍ତ ଗାଧୁଆ ବି ହେଇନି ଯେହେତୁ ଆଇଁଷ ପଇସା ଆଣିବାକୁ ଯିବି ଗାଧୋଇଲେ ଭଲ ଲାଗିବନି ନା ତ ସେପଟେ ଆଇଁଷ ପଇସା ଆଣି ଘରେ ଦେଇକି ଗାଧୁଆ ଗାଧୁଆ ହେଇକି ପୁରା ଫ୍ରେଶ୍ ହେଇକି ଯିବା ଆଶୁତୋଷକୁ ନେଇକି ମନ୍ଦିର ଯିବା ଓହୋ ମୁଁ ଅଛି ଅଛି ମୁଁ ଟିକେ ଏଇଠି ଏଇଠି ଆମେ ଅଛି ତମେ ବାହାରିକି ଆସ ନୂଆ ପିନ୍ଧିକି ଆସ ଆଉ ଗୋଟେ ନୂଆ ପିନ୍ଧିକି ଆସ ଯ ସେ ମୋତେ ଜାଣିଦେଲେ ନା ଶୁଣିଲେ ଆଉ ଯେମିତି କହିଲି ମାନେ ଗାଧୁଆ ପାଧୁଆ ତ ହେଇନି ନା ସେଆଡ଼ୁ ଟିକେ ଆଇଁଷ ପଇସା ଘରେ ଆଣି ଦେଇଦେଇକି ଫ୍ରେଶ୍ ଫ୍ରେଶ୍ ହେଇକି ମନ୍ଦିର ଯିବା ଆଉ ଅନ୍ଫ୍ରେଶ୍ ହେଇକି ମନ୍ଦିର ଗଲେ ଠାକୁର ବାଡ଼େଇବାକୁ ପଡ଼ିବେ ଆଉ ଚାଲ ଯିବା ଆଉ ଡେରି କାଇଁ କରିବା ଗୋଟା ମସଲା ହଁ ନେଇକି ସବୁ ଆଣିବି ଗୋଟା ମସଲା ଆଣିବି ଯୌନା ଦୋକାନ ଦେଇଦେବି ହଁ ମୁଁ ଆସେ ଆମେ ସେଦିନ ପିକନିକ୍ କଲେ ଏଇ ଘରୁ କ'ଣ ଧକା ହେଇଯାଉଛ ଏଇଠୁ ନେଇଥାଏ ଆମେ ଝାକ ଜାଣିନେ ଆଜି ଜାଣୁଛେ ଆଉ କଥାରେ ନାହିଁ ଗାଁ ଲୋକ ବସ୍ ପେଲେ ଆମେ ସେଇଥିରୁ ଗୋଟେ ଗୋଟେ ନା ଆମ ଗାଁ ପାଖରେ ଏଭଳିଆ ଫାର୍ମ ଥାଇକି ଆମେ ଯାଇ ସେଠୁ କିଣିକି ନେଉଛେ ହଁ ହଁ ଲିଟୁ ହଁ ଲିଟୁ ନା ସେ ଭାଇଙ୍କର ତ ଆମର ସବୁବେଳେ ତାଙ୍କର ଆଇଁଷ ଟିକେ ଦରକାର ଆମରି ଭଳିଆ ଆଉ ଖାଇଲା ବାଲା ଆଉ ଆମକୁ ଗଞ୍ଜା ଦିଟା ଦେବ ବଡ଼ ବଡ଼ ହେଲା ତୁ ସୁକୁଟା ଗୋଟେ ମୁଁ ଟିକେ ଦେଖେ ପେଟ ପୁଲିଯିବ ଚପଲ ମୋର ଅଲଗା ଚପଲ ରେଡ଼ି ବଢିଆ ଫାର୍ମ ହେଇଛି ଗଞ୍ଜା ଶୁଣିଲେ କେଉଁଟା ନେବା କୁହ ଧଳାଟା ହଁ ବଡ଼ ମାଲ ଟିକେ ଦବ ଦେଖିକି ଆଉ କାହିଁକି ଆମର 5 କେଜି ଖଣ୍ଡେ ମାଂସ ଦରକାର ସେଇ ହିସାବରେ ଦବ ନା କଣ ଏଠି ଧରା ଦବା ମୁସ୍କିଲ ନା ହଁ ଶୁଣିଲେ ଯାଉନି କୁମ୍ପି ଦବ ଇଓ ଶୁଣିଲେ ହେଇଗଲାଣି କୁକୁଡ଼ା ଧରିବା କଣ କହିବ ତାକରେ ଭାଇ ବେକରେ ପକେଇ ବୁଲିଲଣି ଫୁଲ ମାଲ ପୁଣି ମାଲ ଗଲା ରେ
ସେ ଡ୍ରେସ୍ ହେଇଗଲା ଗାଧେଇ ପକାଇଲା ଆଡୁ ଗଲେ ଗାଧେଇ କାଇଁ ସେ ବେକର ପକାଉଥିଲ ନଣ୍ଡ ଯାଇନି ତ ପାରେ ଟିଙ୍ଗୁ ଝିଅ ଟିଙ୍ଗୁ ଲମ୍ବୁ ଝିଅ ଲମ୍ବୁ ଛିଣ୍ଡୁ ଝିଅ ଛିଣ୍ଡୁ ତ ସାଙ୍ଗମାନେ ଯେମିତି ଦେଖିଲେ ଆମର ଏଠି ଚିକେନ ବିକେନ କିଣାକିଣି ଶେଷ ଆଉ ତେବେ ଆମେ ଚାଲୁ ତାକୁ ଗୋଟେ ଗୋଟେ କଟିଂ କରିବୁ କାହିଁକିନା ଦେଶୀ ଚିକେନ ଏଠି ଭାଇମାନେ ଫାର୍ମ ଯେଉଁ କରିଛନ୍ତି କଟିଂ ସିଷ୍ଟମ ତ ନାହିଁ କେଉଁ ଫାର୍ମରେ ବି ପ୍ରାୟ ରଖନ୍ତିନି ଆମେ ଯାଉଛୁ ବଜାର କେଉଁଠି ଗୋଟେ ଦେଖିକି କାଟିବୁ ତାପରେ ଯିବୁ ଆକୁ ମୁଁ ଘରେ ଦେଇକି ଗାଧେଇ ପାଧେଇକି ଯିବି ଟିକେ ମନ୍ଦିର ଆଉ ନଟିବାବୁ ତମେ ଆକୁ କରିସାରିଲା ପରେ ଗାଧେଇବ ଯେଉଁଭଳିଆ ବେକରେ ପକେଇକି ତମେ ଏଠି ଗାଧେଇଛ ସବୁ ନହେଲେ ଧୂଆଁ ହେଇଯିବ ଶୁକୁଡ଼ା ବେକରେ ପୁରସ୍କାର ଭାଇ ଶୁକୁଡ଼ା ନୁଚିଲାଣି ଶୁକୁଡ଼ା ସାଇଡ୍ରେ ନୁଚିଲାଣି ହଉ ଆସ ଯିବା ଆୟୁଷୁ ନନା ମା ସମସ୍ତଙ୍କୁ ମୁଣ୍ଡିଆ ମାରିଦିଅ ମନ୍ଦିର ଯିବା ଯାଅ ମାରିଛ ମୁଣ୍ଡିଆ ହଉ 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 ସେ ଆଉ ମାରିବ ତା ମନ ବୁଝିବନି ବା ହଉ ଚାଲ ଚାଲ ଯିବା ମନ୍ଦିର ଯିବା ଚାଲ ମାମା ଗୋଟେ କହ ଏପଟେ ମାମା ଡାକ କହ ମାମା ଆସ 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 ଲେଟ୍ ହେଲା ଆସ ତ ସାଙ୍ଗମାନେ ଏବେ ଜଷ୍ଟ ଆସିକି ମନ୍ଦିରଟି ପହଞ୍ଚିଲୁ ଆଜି ଟିକେ ଲେଟ୍ ହେଇଗଲା ମୋର ଯୋଗୁଁ ମୋର ତ ଉଠିବା ଟିକେ ଲେଟ୍ ନା ଜାଣିଥିବେ ଆଉ କ'ଣ କରିବି କାଲି ରାତିରେ ଭିଡ଼ିଓ ଏଡ଼ିଟିଂ ସାରିକି ଶୋଇଲା ବେଳକୁ ସେଇ ଅଢ଼େଇଟା ପାଖାପାଖି ହେଇଗଲା ଆଉ ବାଧ୍ୟରେ ଆଉ ନିଦ ଭାଙ୍ଗିଲାନି ଉଠିଲି ସେଇ 8:30 ସୁଦ୍ଧା ଆଉ ଏବେ ଆସିଛୁ ଆମେ ବର୍ତ୍ତମାନ ପାଇଁ ଆମ ବୁଦ୍ଧନାଥଙ୍କ ମନ୍ଦିରକୁ ସେଇଠି ଟିକେ ଭୋଗରାଗ କରିବା ଆଉ ଆୟୁଷ ପାଇଁ ଟିକେ ଦୀପ ଜାଳିବା ଆଉ ଧୂପ ଟିକେ ଜାଳିବା ବାବୁ ପାଇଁ ଟିକେ ଠାକୁରଙ୍କ ପାଖେ ଶୁଭ ମନାସିବା ତାପରେ ଯିବା ଆଉ ପୁରୁଣା କଳ ମାନେ କେଉଁ କାଳର ଆମେ ପିଲାବେଳେ ଦେଖି ଆସୁଛୁ ବେବି ଆସିଲେ ଦିନଟି କରୁଛୁ ଅଳ୍ପ ଦିନ ଆସିଛୁ ନା ହଁ ନା ଆସିଛୁ ବେବି 8-10 ଘଣ୍ଟା ଆସିଛି ଯାଅ ତମେ ମାମା ପାଖକୁ ଯାଅ ମୁଁ ଟିକେ ଗୋଡ଼ ଧୋଇବି ମାମା କଳ ମାର ଆମେ ଟିକେ ଗୋଡ଼ ଧୋଇଦେବା ଗୋଡ଼ ଟିକେ ନ ଧୋଇକି ମନ୍ଦିରକୁ ଗଲେ କ'ଣ ଆତ୍ମା ଶାନ୍ତି ଲାଗିବ ହଁ ମୁଁ ଗୋଇଠି ଆଡ଼ୁ ସବୁଆଡ଼େ ଧୋଇବି ନା ଆଉ ଆଗୁଆଡ଼ ଆଗତରେ ଧୋଇଲେ କ'ଣ ହବ ଆସ ଆସ ମାଡ଼ି ଆସ ସେପଟେ ପୁଣି ଗଲେ ନଟିଆ ଭାଇରେ ଅପେକ୍ଷା କରିଥିବେ ରୋଷେଇବାସ ଟିକେ ହବ ଆଉ କେକ୍ କଟା ଟିକେ ହବ ଘୋଗାଟେ ହବ ଆଉ କ'ଣ ସେ ଡରୁଛି ସେ ଯେଉଁ ମାଉସୀ ବସିଥିଲେ ତାଙ୍କୁ ଡରୁଛି ଦେଖି କ'ଣ କହିବ ବାବୁ ଏବେ ଜଷ୍ଟ ଆସି ପହଞ୍ଚିଲୁ ଆମ ବାବାଙ୍କ ମନ୍ଦିରରେ ମାନେ ବୁଦ୍ଧନାଥଙ୍କ ମନ୍ଦିରରେ ଯେମିତି ଦେଖୁଛନ୍ତି ତ ଚାଲନ୍ତୁ ଦେଖିବା ଭାଇନା କେଉଁଠି ଥିବେ ଡାକିବା ଟିକେ ପୂଜା କରିବା ପାଣି ଲାଗି ଟିକେ କରିବା ଯିବା ଆଉ ଠାକୁରଙ୍କ ଲାଗିଥିବ ରୋଷେଇ କରିଥିବେ କାକରା ପଚାରୁନୁ ପଚାର ଯାଇକି ପଚାରୁନୁ ହଁ ପଚାରୁନୁ ପଚାର ଦେଖନ୍ତୁ ଆମ ପ୍ରଭୁଙ୍କ ମନ୍ଦିର ଯେଉଁମାନେ ତ ଆମ ବ୍ଲଗ୍ରେ ଆଗରୁ ଜଡ଼ିତ ହେଇକି ଅଛନ୍ତି ଦେଖିଥିବେ ମୁଁ ପକେଇଛି ଆମ ମନ୍ଦିର ଭିଡ଼ିଓ ଆଉ ଆଜି ଟିକେ ଦେଖି ନିଅନ୍ତୁ ନୂଆ ସବସ୍କ୍ରାଇବର ଭାଇ ଭଉଣୀମାନେ ମାନେ ବହୁତ ପୁରୁଣା କିମ୍ବଦନ୍ତୀ ମାନେ ମନ୍ଦିରର ଆମର ବହୁତ ପୁରୁଣା କିମ୍ବଦନ୍ତୀ ଦେଖୁଛନ୍ତି ତ ମାନେ ଯେଉଁ ଆଗରୁ ମାନେ କ'ଣ କହିଲେ ଯେଉଁ ଅଠା ଗୁଡ଼ ଆଉ ପଥରରେ ତିଆରି ହୁଏ ମନ୍ଦିର ବହୁ ପ୍ରାଚୀନ ମନ୍ଦିର ଯେଉଁମାନେ ଜାଣିନଥିବେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ବାଲିପାଟଣା ବୁଦ୍ଧନାଥ ମନ୍ଦିର ବିଷୟରେ କିମ୍ବଦନ୍ତୀ ଯଦି କିଏ ବି ବ୍ଲଗର୍ କରିଥାନ୍ତି ଦେଖିବେ ଆଉ ସେପଟ ସାଇଡ଼୍ରେ ମାଆଙ୍କ ମନ୍ଦିର ଆଉ ସେପଟ ସାଇଡ଼୍ରେ ହେଉଛନ୍ତି ଆମ ପ୍ରଭୁ ମହାବୀର ଆଉ ଏପଟ ସାଇଡ଼୍ରେ ତ ପାର୍ଶ୍ୱ ଦେବତା ଯେମିତି ସବୁ ମନ୍ଦିରରେ ଥାନ୍ତି ଆଉ ଭିତରେ ତ ଆମ ବାବା ଅଛନ୍ତି ଆଉ ଏଠି ହେଉଛନ୍ତି ଆମର ବସିଛନ୍ତି ଭୃଷଭ ମହାପ୍ରଭୁ ଏଣ୍ଟ୍ରି ଆଗ ଭୃଷଭଙ୍କୁ ମୁଣ୍ଡିଆ ମାରିଲେ ତାପରେ ମହାପ୍ରଭୁଙ୍କ ପାଖକୁ ଯିବେ ମାନେ ଆମର ଶିବ ବାବାଙ୍କ ପାଖକୁ ଯିବେ ନହେଲେ ଯାଇପାରିବେ ନାହିଁ ଆଉ ବେବି ଯାଇ ସେଠି ଯେମିତି ଦେଖିପାରୁଥିବେ ଭାଇନା ଆମ ପାଖକୁ ଟିକେ ବୁଝିବା ପାଇଁ କାହିଁକିନା ଆମ ମନ୍ଦିରରେ କାକରାଟା ଫେମସ୍ ହେଲା ପୁରା ବଡ଼ ବଡ଼ କାକରା ହୁଏ ଏଇ ସାଇଜ୍ର ମାନେ ମାନେ ଗୋଟେ କାକରା ଖାଇବେ ପେଟ ପୁରା ଫୁଲ୍ ହେଉଛି ଆଜି ହେଉନି ହଁ ହଉ ହଉ କୋଉଟା ଆସି ନେବ ଆଉ ଭାଇନା ମୋତେ ପ୍ରସାଦ ରଞ୍ଚୁନି ନା ପୂଜା ପାଇଁ ଠାକୁରଙ୍କ ମହିମା ଥିଲେ ସବୁ ହବ ଆମ ପ୍ରଭୁଙ୍କ ପହଡ଼ ଖୋଲିଲା ଏ ପ୍ରଭୁ ମହାଦେବ ଘଣ୍ଟ ଟିକେ ମାରିବା ଆଉ ଶ୍ୱାସ ଘଣ୍ଟି ବଜେଇବା ଏଇଠି ମାମା ବଜେଇବ ଏଇଠି ଦେଖ ଠାକୁର ଅଛନ୍ତି ଦେଖ ଏଇଠି ଏଇଠି ଦେଖ ପ୍ରଭୁ ପ୍ରଭୁ ଜୟ ଭୋଲେ ବାବା ଦେଖନ୍ତୁ ଗୋଟେ ଛେରୁଆ ଗମରା ଭିତରକୁ ଗଲାନି ପ୍ରଭୁ ମୁଁ ଦେଖିକି ଡରୁଛି ବେବି ଦେଖ ବା ଛେରୁଆ କେମିତି ଭୋଗଟା ଦେ ମତେ ପ୍ରଭୁ ଯାଇଥିଲା ଆମ ଘରୁ ଗୋପୀନାଥଙ୍କ ପାଖକୁ ଯେତେବେଳେ ଚନ୍ଦନ ବେଳେ କହିଲା ପ୍ରଭୁ ଯାଉନି ରହିଯାଅ ଆମ ଘରେ ଏବେ ଡରୁଛି କ'ଣ କହିବ ନିଅ ଭୋଗ ନିଅ ବାବା
ଭୋଗଟିଏ ପାଟିରେ ମାରିଦେଲ ନିଅ। 15 minutes later आ पिले माने कहू जे को रोसी आसे आराम गलोनी भात तो सरी के माछ भजा सरी गेलो छारी सेलो न अनिलई आ सकल देखा नदिलो कोन बापे ना अरे तो बे स्पेशल तांको दोस्त नुवा दुकान खले जे ठीक है जस्ट भूली जा। अरे भाई अरे मो दुकान माने फास्ट फूड बैनर टाणी लगे जेठी कोना जीव फास्ट फूड खोला जी ना कोन जहां मगेई परियो आ बापे ना कोन तांको गाड़ी देखे गइलेनी हो ए गाटा तो हमरो YouTube रे ब्लॉग रे पड़ी दिला आउ माने रात बेला देखी दिले दिन वेला देखी दिन अटर लोकटा कोले कोन आसुच आ बापे ना आ हम सांग माने जदी भडा नेबे केमति को पाइबे बापे ना कोड पड़ेलो एटिक आसुन डिए पुओ कॉलेजा भडा भडा हम भाई को हमर भडा नाही भडा नाही व्यापार नाही हतासी मार्केट एते टा इन्वेस्ट होई जी केमति भडा हो आ तमा नंबर डे कहि दनो डाकियो तमा फोन करी नंबर देखि दे सेटी गाडी लेखाई ओहो गाडी रे को साइड लेखि जो भीतर बटे किसी ने बाहर बटे बाहर तुम भितर बटे लिखिछ कोड कियो ओहो एटी भितर लिखले भितर लोक देखियो देखंतु सांग माने देखंतु एउटा भाई ना नंबर स्क्रीनशॉट मारी रखी देबे हला वीडियो पॉज कर देखंतु भाई ना आइले आ जेतो दकार भडा कहिबे आ बापे ना बदल रे हम आयुष नै कि जो ऑटो ऑटो ड्राइवर हां आ देख रखी दियो राती खोलिया सब खोली देबो कोला दुहा सब जा आसीबो सब भांगी दो बॉक्स टॉप आने ना तमे आनो मु एपडा चिकन कोसीबी नाचा के तरी ना हाल का हां तमे जाइले नटे आ चलो चलो तमे आनी अनिल रे तोर जाने आसो जाओ सुगुडा सुगुडा जा सुगुडा गोटे बेस न दिदे ता कांधे रे माने सुनिले को करियो तमे एक्चुअली टी आइसरो बाय करबो ना कोन बाडे ता आसी गोटे खुशी हो चलो गोटे छोट बेस गोटे फोटो बुलानी लगे दे डेई बेल आइसरो पडे हां नाच के तोर बा आज सुकुटा को भलो की मोड़ी माड़ी नचेबो नटेबो सुकुटा को डंक मोड़ी के नचेबो डंक मोड़ा माने हल्का वगैरह आज मोड़ी दे बस बस सेट तो बेसी आगु दियो नि पड़ी जीवो बस नाच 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 अल्ले तमे नाचियो नि गयो हां ओ नटेबो आ नाचियो नि गयो आडा मसला पड़ी गला रे भाई नटिया गली पइला रे ओ पल सरु अंटा कहला सुगुडा उठला आ भलावने ए ट्रैक खाली चेंज गले कोन नटिया पुणी को चेंज कलानी सतरे नटिया तमे कौन जा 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 कौ पाउडर खाली चिकेन पाउडर आई सुनील भाई आयुष रखी नाच देखु पूरा गड़ी जाऊँगी मो बाप देख मो धन नाच को देख लाज आईला लाज आईला कि कौन पिले मैंने लास्ट गोटे गीत हो जाऊ से गीत अजा गोटे भिड़ियाणी नच अजा तो ये लेट रे आसे हाँ हाँ अजा रेडी हो चलो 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 हाउ स्टार्ट नमस्कार।
ଶୁଣିଲେ ତମେ ଆଜି ବାଣ ଆଣିଛ ହଁ ଦେଖିବା ତମର ବାଣ ଆଜି ଫୁଟୁଛି ନାହିଁ ହେ ରେଡ଼ି ହାପି ବାର୍ଥଡେ ଟୁ ୟୁ ହାପି ବାର୍ଥଡେ ଟୁ ୟୁ ହାପି ବାର୍ଥଡେ ଟୁ ଆୟୁ ହେ ଆଜି ସୁପୁଟା ଆଣିଛି ବୋଲି ବାଣ ଭଲ ଫୁଟିଲା ନା ରେଡ଼ି ବାର ଆଜି ଏତେ ସମୟ କ'ଣ ଜଳୁଛି ଆରେ ନଟିଆ ତମ ବାଣ ଖବୁତର ଫୁସ୍କି ଯାଏ ଆଜି କିନ୍ତୁ ସୁକୁଟା ବାଣଟା ଲାଗିବ ହେଲା କାଟ ମାନୁଆ ମାନୁଆ ତାକୁ ହଁ ସେତିକି ଦେଉ ଦେଇଦେ ସେ ଖାଇଦେଉ ଜାଣିଲୁ ମୋ ନାଁ ଦେଇଦେଲୁ ବୋଲେ ମୋତେ ସବୁ ଜାକିବେ ହେଲେ ଗଲା ନାଁ ଦେଇଦେଲା ରହିଗଲା ଆଉ ସମସ୍ତଙ୍କୁ ଟିକେ ଟିକେ ଦନ ଖୁଆଇ ଦିଅ କାଟିକି ଆମର ତ ସାଙ୍ଗମାନେ କେକ୍ କଟାକଟି ସରିଲା ଏବେ ଦାନା ପାଣି କେମିତି ପେଟରେ ବସିବ ସେ ଚିନ୍ତା ନା କ'ଣ ଆଉ ପିଲାମାନେ ଆଜି ସୁକୁଟାର ବତୀଟା କେଡ଼େ ଜୋରେ ଜଳିଲା ବେଳେ ସୁକୁଟା ଯେମିତି ତାଙ୍କ ବତୀ ସେମିତି ସ୍ଲୋରେ ଜଳିଲେ ନା ଜୟ ଆଜ୍ଞା କେତେ ସମୟ ଜଳିଲା ହଁ ନିହାତି ପାଞ୍ଚ ଦଶ ମିନିଟ୍ ପନ୍ଦର ମିନିଟ୍ ଖଣ୍ଡେ ଜଳିଛି ସୁକୁଟା ତାହେଲେ ଆଜି ଅଜାଙ୍କ ମନ ଖୁସି ହଁ ପୁରା ମୋ ନାତି ରହିଲା ଖୁସି ଆଉ ହଁ ବସ ଏ ରଟି ଚିକେନ୍ ଢାଙ୍ଗଟା କାଢ଼ିଲ ଦେଖିଆ ରେଡ଼ି ତ ଖାଲି ଖାଇଲେ ଜଣା ପଡ଼ିବ କେମିତି କ'ଣ ହେଇଛି କୋଉଟା ଏଟା ପିଆଜ ଚୋପଡ଼ା ନା କ'ଣ ହେଟା ନା ଫୁଲ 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 ନାଇଁ ଛୋଲାଟେ ବାଡ଼ିଲେ ଝୋଲ ଟିକେ ହାପୁଡ଼ି ହାପୁଡ଼ି ଖାଇଲେ ମଜା ଲାଗିବ ନା କ'ଣ ଆଉ ପିଲାମାନେ ଖାଇବା ତ ଲାଗିଗଲା ଆଗ ଆମ ମାମା ଆଣିଠୁ ରିଭ୍ୟୁ ନେବା ମାମାନୀ ରେଡ଼ି ତ ହଁ ଚମ୍ପି କେମିତି ଖାଉଛି ପୁରା ହାପୁଡ଼ି ହାପୁଡ଼ି ଆଉ ରାଜାଇ ରାଜାଇ କେମିତି ରେଡ଼ି ତ ଗଜବ ବେଜତି ଭାଇ ତମର ଖାଉଛି ଏଠି ଭାଇନ ପଚାରିବେ ଭାଇ ଲାଜ କରେ ରେଡ଼ି ତ ଆଉ ନଟେଇ ତମର ମାନୁଆର ସାନ ନାମଙ୍କର ବସ ମୁଁ ଲଗଉଛି ହେଲା ବସ ବସ ଭୋକ ହେଲାଣି ବସ ବସିଲେ ବସିବେ ସେଥିରେ ନା ନା ତାହେଲେ ଆକୁ ଦେଇଦିଅ ସୁନିଲି ଦେଇଦିଅ ସୁନିଲି ପ୍ରୋଗ୍ରାମ ଅଛି ବା କାର୍ଟୁନ କଲ୍ ରଖିଛି ଭାଇ ଆମର ଯିବ ସୁନିଲେ ତମେ ବସ ପଡ଼ା ଆମେ ପଛରେ ବସିବୁ ବସ ମନାନି ଲୁଣ ଖାଲି ତୋତେ ଲୁଣ ଦରକାର ଅଳ୍ପ ଟିକେ ଚାଲ ଦେଖିବା ଆମେ ଖାଇବା ଯାହାକୁ ଦିନ ବେଳା ଖାଇବ ତାର ମଜା ଅଲଗା ପିଲାମାନେ ଖାଇବା ପିଇବା ପେଟେ ପେଟେ ହେଲା ମତେ ତମର ପେଟ କଣ ହାରିଲାଣି ତମେ ବାସ ହେଲେ ପୁଣି କଣ କରିବ କହିଲ ପେଟ ଭାରିନି ଆଜି କିନ୍ତୁ ସୁକୁଟା ବଢିଆ ହେଲା ବାଣଟା ଆଣିଥିଲା ଦିଲ ଖୋଲିକି ସେଇଥିପାଇଁ ବାଣ ଆଜି ଫୁଟିଲା ବୋଲି ପୁରା ମନେ କରୁଛି ପ୍ରୋଗ୍ରାମ ଥିଲା କହୁଥିଲ ତମେ ଚାଲ କୋଉଠି ଅଛି କାମ ଏ ପାଖରେ ତାହେଲେ ନା ଭିଡିଓ ଅପଲୋଡ ନ ହେଇନି ନା ଦୁଇ ଦିନ ହବ ସାଙ୍ଗମାନେ ଖରାପ ହେଇଗଲେଣି ତମେ ଚାଲ ମୁଁ ଯାଉଛି ଭିଡିଓ ଅପଲୋଡ କରିଦେଇ ଯାଉଛି ହଉ ସେମିତି ହଉ ଚାହୁଁ ମୁଁ ଯାଏ ଗଲେ ତୋର କିଲି କିଲି ଚଢ଼େଇବି ସେଠି ନଟି ବାବୁ ତମେ ବାହାରିବାକୁ ଗଲାବେଳେ ମିସ୍ତ୍ରୀ ବସି ପହଞ୍ଚିଲେଣି ଆଜି କଲ୍ ଅଛି କାକାରେ ଯିବେ କାକା ଜୟ ଅଜା ବାନା ଫୁଟେଇ ଥିଲା କ'ଣ କହୁଥିଲା କ'ଣ କି ବାଣ ରାଜ କଲେ ଲାଜ କାହିଁ କହ ଲାଜପତି ଲାଜ କର ନା ଟକି ଯାଇ ନୀଳ ନୟନ କଦଳ ନାହିଁ କୁକୁମ ନାହିଁ ନାହିଁ ସାଧା ସିଧା ଝିଅଟେ ତୁ ସାଜକୁ କ'ଣ ସାଧା ସିଧା ସେ ଝିଅ ଗୋଟେ ଦେଖାଉଛି ରାଜପତି ଚୁଟି ଦାଢି ପାଚି ମିସ୍ତ୍ରୀ ପୁରା ମାନେ ବାପା ଅବସ୍ଥା ହେଇଯିବ ମିସ୍ତ୍ରୀ ତମ ପରି କିଏ ହବ ବାନ ଫୁଟିବନି ଭାଇ ଥାକେଇଛ ତମେ ସେ ଆଗୁଆ କ'ଣ କରିବା ଭାଇ ଟିକେ ଭିଡ଼ିଓ ଅପଲୋଡ଼ ସରିକି ଆସିଲା ବେଳକୁ ଜାଣିଥିବ ଯୋଉଭଳିଆ କାମ କଷ୍ଟ ଆଉ ଦିନରେ ପୁଅ ପୂଜା ଆଡ଼େ ରାତିରେ କାମ ସାରିକି ଆସିଲି ଆଉ କ'ଣ କରିବି ଆଉ ଆରେ ଶିବୁ ନା ତୁ ବି ଆଇଛୁ
ଆରେ ସୁକୁଟାର ଅନିଲ ହେରେ କାନ୍ତି ଜୋକର ଭିତରେ ଅନିଲ ହେଇ ସେପଟ ସୁକୁଟା ବୋପାଲୋ ସୁକୁଟାର କି ପୁଅ ଜଗିରେ ମିକି ମାଉସୀ ଭାଇ ମୁନା ବୋ ହେ ଗଲା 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 ଧଇଲା ଧଇଲା ତମକୁ ଧଇଲା ଭୋକ ଗଲା କାମ ବେଶରେ ସକାଳୁ କିଛି ଠିଆ ହେଇନି ଜୋକର ମାସେ ସୁକୁଟା ଟିକେ ଆମ ସାଙ୍ଗେ ହ୍ୟାଣ୍ଡସେକ୍ କରୁନ ସକାଳୁ ଅପେକ୍ଷା କରି ବସିଛନ୍ତି କେତେବେଳକୁ ଆସିବ ମତେ କଣ କରିବି ମୁନା କହୁନ ଭିଡିଓ ଅପଲୋଡ ସାରିକି ଏବେ ତମ ପାଖେ ଆସି ପହଞ୍ଚି କେତେବେଳେ 9:30 ବାଜିଲାଣି ଆଉ କଣ କରିବା ଆଉ ଏଇଠି ଟିକେ ସବସ୍କ୍ରାଇବର ଖୋଜୁଥିଲେ ଯେହେତୁ ଟିକେ ବୁଲି ଦେଇ ପଳେଇବା ଘର ରେଷ୍ଟ କରିବା ସକାଳୁ ଆଉ କହନ୍ତି ଆଉ ଆମେ ତମ ସବସ୍କ୍ରାଇବର ମୁଁ କହିଲି ମୁଁ କହିଲି ଗାନା ବି ଆଜି ଆସିବେ ନା ତାହେଲେ ଆସିଲେ ଟିକେ ଭାଇନାଙ୍କ ସାଙ୍ଗରେ ଟିକେ ଦେଖା ହେଇଯିବା ଅପେକ୍ଷା କରି ପୁରା ବହିଛନ୍ତି କେତେବେଳକୁ ଆସିବ ବୋଲି କି ତମେ ଆସିକି ପହଞ୍ଚୁଛ ଭାଇ କଣ ଆସୁ ଆସୁ ଗୁପଚୁପୁ ଗୁପଚୁପୁ ଯୋଉଠି ମୁଁ ସେଇଠି ତମର ଖଟା ପାଣିର ଲୋଭଟା ଯିବନି ଭାଇକି ଆମର ଟିକେ ଖଟା ପାଣିରେ ଭଲକି ବୁଡ଼େଇକି ଦିଅ ହେଲା ଦେଖୁନ ଖଟା ପାଣି ଲାଷ୍ଟ ବଳକା ପାଣି ବି ଛାଡ଼ୁନି ତମେ ଖାଇବ ହଁ ଖାଇଦେବା ଗୋଟେ ଦୁଇଟା ଖାଇଦେବା ଆଉ ବେଶୀ ଖାଇବନି କାରଣ ଦିନରେ ଯୋଉ ଚିକେନ ବିରିୟାନି ଖିଆ ହେଇଛି ତମ ନାତି ନୂଆ ନାତି ନା କ'ଣ କେଉଁଠୁ ଆଣିଛ ନଟିଆର ଗୁପଚୁ ହେଲା ନା ଆଉ କିଛି ଦରକାର ନାହିଁ ନାତି ଯେହେତୁ ଭଲସେ ଜାଣିଦେବେ କଣ କହିଲ ନାତି ନାତି କହିଲା ଶିବୁ ନା ଏଇଟା ସୁକୁଟା ଥିଲା ମିକି ମାଉସୀରେ କଣ ଅନିଲ ଛାଡ଼ିଦେଇ ସେ କୁଆଡେ କଣ ପାସ୍ ପାସ୍ ପଳେଇଲା ନା କଣ ପଛପଟେ ଲୁଟିଛି ଆଉ କଣ ବାଟ ମିଳିଲାନି ଲାଷ୍ଟକୁ ଟାଟା ବାଜି ପଛପଟକୁ ପାସ୍ କରିବାକୁ ପଳେଇଲ କଣ କଣ ଇଏ କଣ ଇଏ ସୁକୁଟା ତମେ ଆଇଛ କଣ ପାଇଁ ତମେ ଏପଟେ କରୁଛ କଣ ସେଇପାଇଁ ଡାକିକି ଆଣୁଛି ଆଉ ଦେଖିବ ସୁକୁଟାକୁ ଟିକେ ଦେଖିବ ଆସ ଭାଇ ନା ସୁକୁଟା ତମ ବଦନରୁ ଲୋକ ଜାଣିଦେବେ ସୁକୁଟା କି ନାହିଁ ଭାଇ ବି ଆମର ଜଣେ ସବସ୍କ୍ରାଇବର ଭାଇ ଆମକୁ ଇନଭାଇଟ୍ କରିଛନ୍ତି ତାଙ୍କ ଫଙ୍କସନକୁ ମାନେ ମାମୁଙ୍କର ଝିଅ ବର୍ଥଡେ ଯେହେତୁ ତ ସେଥିଲାଗି ଆଜି ଭାଇ ଆମକୁ ଇନଭାଇଟ୍ କରିଥିଲେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା କ'ଣ କରିବା କାମ ଧନ୍ଦା ସାରିକି ସବୁ ଆସିଲି ଏଇଠି ଅଧଘଣ୍ଟା ରହି ପଳେଇବି ଆଉ ନଟେଇ ତମେ ପଛରେ ଯିବ ନଟେଇ ତମେ ପଛରେ ଯିବ ମୁଁ ପଳେଇବି ଆଉ କାମ ଅଛି କ'ଣ କରିବା ବାଧା ଲାଗିଲାଣି ମୁଁ ଦେଖିଲା ବେଳକୁ ସୁକୁଟା ଆସିକି ସନ୍ଧିରେ ପଇଛି ମୁଁ ଭାବିଲି ପାସ୍ ଆଇଛି ଦେଖିଲା ବେଳକୁ ଏଠି ଲୁଚି ଲୁଚି ସୁପ୍ ପିଉଛି ହଁ ପିଇ ଦେଇକି ଗୋଟେ ଯାଅ ସେଠି ଟିକେ ଠିଆ ହବ ଟିକେ ଆକ୍ସନ୍ ଦେଖିବ ହଁ ତମେ ଗଲା ପରେ ଅନିଲ ହେଇଯାଇଛି ମିକି ମାଉସୀ କ'ଣ ଏମିତି ବୋବିଲାଣି ଶୁଣିଲି ଭାଇ କ'ଣ ଖାଲି ଦାବି ଯାଉଛ କ'ଣ ଆଣିଛ କ'ଣ ରୁଟି କାକୁଡ଼ି ରୁଟି କାକୁଡ଼ି ଆଉ କ'ଣ କୋବି ବେସନ ନା କୋବି ମିକ୍ସ ହେଇଯିବ ପୋଟଳ ଖଟା ଖଟା ତ ତମର ଜୀବନ ଆଉ ଦ୍ୱିପରେ ବି ଆୟୁଷର ବର୍ଥଡେରେ ବହୁତ ଏନ୍ଜୟ କରାଯାଇଛି ଚିକେନ୍ ମୋତେ ଖାଇକି ଭାଇ ଝଡ଼ି ନାହିଁ ମୁଁ ବି ସେମ୍ ଆଇଟମ୍ ରୁଟି ଟିକେ ପୋଟଳ ଟିକେ ବେସନ ଟିକେ ଏପଟେ ଛେନା ତରକାରୀ ଟିକେ କାକୁଡ଼ି ଟିକେ ଭାଇ ସେ ଦେଇକି ଖଟା ମୋର ଦରକାର ନାହିଁ ନଟେଇଦେ ମାନେ ଖଟା ପାଗଳ ଆଉ ଆମ ଭାଇ ବି ଆମ ସାଙ୍ଗେ ଖାଉଛନ୍ତି ମିଶିକି ସେପଟ ସାଇଡ଼୍ରେ ଅନିଲ ଭାଇ ସୁକୁଟା ଭାଇ ସମସ୍ତେ ମିଶିକି ଖାଉଛନ୍ତି ଆଉ ଖାଇ ଦେଇକି ଯିବ ନଟିଆବୁ ଆଉ
ଏଠି ଗହଳି ହେଉଛି ଖାଇସାର ବାହାରେ ଗୋଟେ ଭାଇଙ୍କ ପାଇଁ ସାହି ହେବ ତାପରେ ବ୍ଲକଟା ଏଣ୍ଡ ହେବ ସାଙ୍ଗମାନେ କାମ ସବୁ ଶେଷ ଖାଇବା ପିଇବା ବି ଶେଷ ଆଉ ଭାଇ ତ ଆମ ସାଙ୍ଗେ ମିଶିକି ଆଜିର ଡିନରଟା କଲେ ଆଉ ଭାଇଙ୍କର ଯେହେତୁ ନିଜ କାମ ଆଉ ଭାଇ ବି ଆମ ସାଙ୍ଗେ ଫାଷ୍ଟ ଫୁଡ଼୍ ଆସିକି ରହିଛନ୍ତି ଜମା ଖାଇନାହାନ୍ତି ଏଇଲି ଖାଇଲେ ଆଉ ରଠେଇ କଣ ତମର ଯିବାକୁ ଇଚ୍ଛା ହଉନି ବୋଧେ କଣ କଣ ମୁନାକୁ କଣ କହିଲ ନେଇକି ପଳେଇବି ଯାଅ ରଟେଇରେ ମୋର ଫେଡ଼ିଲେ ଶୁକୁଟା ଭାଷାରେ ଫେଡ଼ିଲେ ତୁମର ଭାଇ ଆମର ସବୁ ଭିଡ଼ ଦେଖୁଛନ୍ତି ତ ସାଙ୍ଗମାନେ ଚାଲୁ ଏବେ ଘରକୁ ରେଷ୍ଟ କରିବୁ ଆଉ ଆଜି କଣ ଶୁକୁଟା କହୁଥିଲା ଭାଇଙ୍କ ବେଳେ ସାଇରି ହବନି ଲାଷ୍ଟକୁ ଆସିଲାନି ଆସିବାର ଥିଲା ଚିଠି ମୋର ଡାକ ଘରୁ ଚୋରି ହେଇଗଲା ଏ ଡାକବାଲା ଏମିତି କେମିତି ହେଲା ଅରୁଆ ଚାଉଳ ଦେବ ଆମ ଭାଇ ପରି କିଏ ହବ ଚିଠିଟା କେମିତି ଚୋରି ହେଲା ତମେ କେମିତି ଦେଇଥିଲ ଯେ ତମକୁ ମୁଁ ପ୍ରତି ବ୍ଲଗରେ କହିଛି ମାନେ ଡାଇରେକ୍ଟ କହିନି ଇନଡାଇରେକ୍ଟଲି କହିଛି ନଟିଆ ଭାଇର ଟିକେ କୁଷ୍ଠଙ୍ଗଳ ଅଛି ତାହେଲେ ଆମ ଅଧେ କିଛି କହିବାକୁ ଚାହୁଁନି ଭାଇ ଆମର ପଛରେ ଆସିଲେଣି ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା କାହିଁକିନା ଦିନ ସାରା ଯୋଉ ବାଧା ତ ଚାଲନ୍ତୁ ଏବେ ଯିବା ଘରକୁ ରହିଲି ଜୟ ଜଗନ୍ନାଥ।